ପିଲେ ପ୍ରେଜେଣ୍ଟ ପକାଅ। ରୁଷାଲି ମଲ୍ଲିକ, ଲିପ୍ସା ମଲ୍ଲିକ, ସଞ୍ଜୟ ମଲ୍ଲିକ, ସନଜ ମଲ୍ଲିକ। ସନଜ, ଏତେ ଦିନ ହେଲା କାହିଁକି ବିଦ୍ୟାଳୟ ଆସୁନ, ଆବସେଣ୍ଟ ରହୁଛ? ଏମିତି ଯଦି ଲଙ୍ଗ ଆବସେଣ୍ଟ ରହିବ ତେବେ କ'ଣ ତମେ ପାଠ ଜାଣିବ? ତମେ କ'ଣ ଜାଣିନ? ଘରର ପୁନାଦିଟା ଯଦି ଷ୍ଟ୍ରଙ୍ଗ ନୁହେଁ ଘରଟା ଭୁଷୁଡ଼ି ଭାଙ୍ଗିଯିବ। ତମେ ଯଦି ଛୋଟ ଶ୍ରେଣୀରେ ଏଇଭଳିଆ ଅନୁପସ୍ଥିତ ରହିବ ତେବେ ବଡ଼ ଶ୍ରେଣୀକୁ ଗଲାବେଳେ ତୁମକୁ କଷ୍ଟ ଲାଗିବ। ହଁ ସାର୍, ମୁଁ ଜାଣିଛି ମୁଁ କ'ଣ କରିବି। ଆମେ ହେଉଛୁ ଆଦିବାସୀ ଲୋକ। ଆମେ ଜଙ୍ଗଲ ପାହାଡ଼ରେ କାମ ନ କଲେ ବଞ୍ଚିପାରିବୁ ନାହିଁ। ମୋର ଗୋଟିଏ ଛୋଟ ଭଉଣୀଟିଏ ଅଛି। ମୋ ବାପା ମା ଜଙ୍ଗଲରେ କାମ କରିଲା ବେଳେ ମୁଁ ତାକୁ ଜଗେ। କିନ୍ତୁ ମୁଁ ଏ ବିଷୟରେ ମୋ ବାପା ମାଆଙ୍କୁ ବହୁତ ବିରୋଧ କରିଛି। କିନ୍ତୁ ବାପା ମା ଏଥିପାଇଁ କୌଣସି ରାଜି ନୁହନ୍ତି। ଠିକ୍ ଅଛି, ଆସନ୍ତା କାଲି ହିଁ ତମ ଘରକୁ ଯିବି ଏବଂ ତମ ବାପା ମାଆଙ୍କ ସହିତ ଏ ବିଷୟରେ ମୁଁ କଥା ହେବି। ତମେ ଆଜିଠାରୁ ପ୍ରତିଦିନ ବିଦ୍ୟାଳୟକୁ ଆସିବାକୁ ଚେଷ୍ଟା କରିବ। ହଁ ସାର୍, ମୁଁ ସବୁଦିନ ବିଦ୍ୟାଳୟକୁ ଆସିବି।